ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ରହିବ ଆପଣଙ୍କର ରାଶିର ରାଶିଫଳ ଆସନ୍ତା ଫେବୃଆରୀ ମାସରେ। ଫେବୃଆରୀ ମାସରେ ପ୍ରତ୍ୟେକ ତାରିଖ ଅନୁସାରେ ଆପଣଙ୍କର କିପରି ରହୁଛି ରାଶିଫଳ, କିପରି ଆପଣଙ୍କର ଶୁଭ ଓ ଅଶୁଭ ସେ ସମସ୍ତ ବିଷୟରେ ବିଚାର କରିବା, ସେ ସମସ୍ତ ବିଷୟରେ ଆଲୋଚନା କରିବା ତଥା ଆପଣଙ୍କୁ ଜଣାଇବି ଏହି ମାସରେ କେଉଁ ତାରିଖରେ ରହିଛି ଆପଣଙ୍କ ପାଇଁ ଘାତଚନ୍ଦ୍ର, ଯେଉଁଥିପାଇଁ ଆପଣଙ୍କୁ ସାବଧାନ ହେବାକୁ ମଧ୍ୟ ପଡ଼ିବ। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର 1 ତାରିଖରେ କିଛିଟା କର୍ମଜନିତ ଚିନ୍ତା ବୃଦ୍ଧି ପାଇବ। 2ରୁ 10 ତାରିଖ ମଧ୍ୟରେ ଗୃହରେ ଶାନ୍ତି ବିରାଜମାନ କରିବ, ସର୍ବସୁଖ ଲାଭ ହେବ, ଭୋଗ ବିଳାସରେ ସମୟ ଅତିବାହିତ କରିବେ, ବାଣିଜ୍ୟରେ ଲାଭ ହେବ। 11ରୁ 13 ତାରିଖ ବୃଥା ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ, ଅର୍ଥ ବ୍ୟୟ ହେବ ଏବଂ ବୃଥା ଭ୍ରମଣ ହେତୁ ମଧ୍ୟ କାର୍ଯ୍ୟରେ ବିଳମ୍ବ ହେବ। 14ରୁ 17 ତାରିଖ ମନରେ ଦୃଢ଼ତା ବୃଦ୍ଧି ପାଇବ, ଇଷ୍ଟ ଲାଭ ହେବ ଏବଂ ଆପଣଙ୍କର କାର୍ଯ୍ୟରେ ମଧ୍ୟ ଉନ୍ନତି ଲାଭ ହେବ। 18ରୁ 21 ତାରିଖ ଅଷ୍ଟମ ଚନ୍ଦ୍ର ତଥା ଘାତ ଚନ୍ଦ୍ର ହେତୁ ଆପଣଙ୍କର କିଛିଟା ଅସୁସ୍ଥତା ଦେଖାଯାଇପାରେ, ନଚେତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏହି ସମୟରେ। 22ରୁ 25 ତାରିଖ ସ୍ଥଗିତ କାର୍ଯ୍ୟରେ ଅଭିବୃଦ୍ଧି ଘଟିବ, ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା ସେଥିରେ ସଫଳତା ଲାଭ କରିବେ, ସମୃଦ୍ଧି ଘଟିବ ଏବଂ ସୁଖ ଶାନ୍ତି ବୃଦ୍ଧି ପାଇବ। 26ରୁ 28 ତାରିଖ ସତ୍ସଙ୍ଗରେ ସମୟ ଅତିବାହିତ କରିବେ, ସଦ୍ଭାବନା ମନ ମଧ୍ୟରେ ବୃଦ୍ଧି ପାଇବ, ଅନ୍ୟର ଉପକାର କରି ପ୍ରଶଂସିତ ହେବ। ଏହା ଥିଲା ଆପଣଙ୍କର ରାଶିର ରାଶିଫଳ ଆସନ୍ତା ଫେବୃଆରୀ ମାସ ନିମନ୍ତେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର।